हरि ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ध्यानमूलं गुरुर्मूर्ति पूजामूलं गुरुर्पदं मन्त्रमूलं गुरुर्वाक्यं मोक्षमूलं गुरुर्कृपा मोक्षमूलं गुरुर्कृपा। ओम श्री सद्गुरु परमात्मने नमो नमः। श्रद्धेय ज्ञानी गुणी मंडली, आज कार्यक्रम को आपण मान स्वागत जनाऊु अनंत कोटि प्रणाम सहित। आज कार्यक्रम आम आलोचना करूक जाऊे वेदमूर्ति तपनिष्ठ जुगद्रष्टा ब्रह्मर्षि पंडित श्री राम शर्मा आचार्य जी की अखिल विश्व गायत्री परिवार गुरु तांक द्वारा रचित प्रज्ञा पुराण कथा। आउ प्रज्ञा पुराण कथार तृतीय भाग तृतीय खंड जहाँ परिवार खंड कहते मन दे शुणु था आज प्रज्ञा पुराण। गत काली आम आलोचना करूँ बाबूरी मातृवत परदारेषु परद्रव्येषु लोष्ट्रवत् आत्मवत सर्वभूतेषु जपश्चित् स पंडिता। मातृवत परदारेषु पर नारी की मातृवत ज्ञान करियो बुझिले आ परद्रव्येषु लोष्ट्रवत् परर द्रव्य को लोष्ट्रवत् तार जिनस को मु काई के आखे भगवान संतोष संतुष्ट तेणु पर द्रव्य को मन बल हड़प कर अस्तेय पर द्रव्य को लोभ कर सकल नाशिलेमान मदमाचार आवर काम क्रोध लोभ दंभ गर्भ मान सर्वंगोपरी हर सकल नाशिले ऐश्वर्य मान मदमाचार आवर काम क्रोध लोभ दंभ गर्व मान सर्व अंग परिहर रे कलिजुगर मणीष काम नाम भितर आसुछि कामना काई आसी कामना आसुछि जे हम कि स्त्रीटा मते मिलंता नि ता स्त्रीटा केते सुंदर गोटे चाउल रे गढ़ा मो स्त्री से हंता नि झीटी मोर हाँ ये कामना आम मन भितर आसे जिते कामना आसे कौन भी ना का तार काल है बर्तमान काल आखि आगे पड़ा गोटे सुंदरी नारी ताकू देखिक मन भितर कामना जत मत मो स्त्री ये जी कामना आसुचे ना अर्थात कौन बर्तमान देखिले सांगे सांगे देखिले कामना आसला कामनार समय बर्तमान काल रे कली युगर मनीष जदि केत कामना आसुची कामनार विनाश करिया को हेले कामना ऊपर जय करिया को हेले कामना को विजय करिया को हेले कामना ऊपर विजय प्राप्त करिया को हेले हम कौन करिया को पड़िबो ना तार काल गुड़ के परिवर्तन कर देबा। जदि आम आखि आगे देखिले गोटे सुंदरीटी ताकू देखिकी आम भितर कामना आसला वर्तमान देखिले आखि आगे वर्तमान कामना समय वर्तमान काल ताकू अतीत काल सहित जोड़ा से मन पकवा कि कथा अतीत रिश्वामित्र भितर ये कामना आसी
ତାଙ୍କ ସାଧନାରେ କିଭଳି କ୍ଷତି ଘଟିଲା। କାମନା ଆସିଥିଲା ଯାହାଙ୍କ ଭିତରେ ଇନ୍ଦ୍ରଙ୍କ ଭିତରେ, ଇନ୍ଦ୍ରଙ୍କ ଭିତରେ କାମନା ଆସିଥିଲା ବୋଲି ଗୌତମ ଋଷିଙ୍କର ପତ୍ନୀ କି ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ଇଚ୍ଛା କଲେ। ଇନ୍ଦ୍ର ଦେଖିଲେ ଆହା ଗୌତମ ଋଷିଙ୍କର ପତ୍ନୀ କେତେ ସୁନ୍ଦରୀ, ଗୋଟିଏ ଚାଉଳରେ ଗଢ଼ା ଅନନ୍ୟ ସୁନ୍ଦରୀ ସି। ଚନ୍ଦ୍ରଙ୍କୁ କହିଲେ, ସୂର୍ଯ୍ୟଙ୍କୁ କହିଲେ ମୋତେ ସାହାଯ୍ୟ କରିବେ, ମୋର ଭାରି କାମନାରେ ମୁଁ ଜର୍ଜରିତ, ମୋତେ ଯଦି ସାହାଯ୍ୟ କରନ୍ତା ମୁଁ ତାଙ୍କ ସହିତ ଟିକେ ତାର ଅଙ୍ଗସଙ୍ଗ ଲାଭ କରନ୍ତି, ତା ସହିତ ଟିକେ ମୁଁ ମୋର କାମନା ମେଣ୍ଟାନ୍ତି। ଚନ୍ଦ୍ର ଯେତେବେଳେ ସାହାଯ୍ୟ କଲେ, ଇନ୍ଦ୍ର କ'ଣ କଲେ, ଗୌତମ ଋଷିଙ୍କର ରୂପ ହେଇ ଚାଲିଗଲେ ଅହଲ୍ୟାଙ୍କର ସତୀତ୍ୱ ହରଣ କରିବା ପାଇଁ, ତାଙ୍କ ସହିତ ତାର ଅଙ୍ଗସଙ୍ଗ ଲାଭ କରିବା ପାଇଁ। ଏହି ସମୟରେ ବ୍ରାହ୍ମ ମୁହୂର୍ତ୍ତ ଗୌତମ ଋଷି ବାହାରିଛନ୍ତି ନଦୀକି ସ୍ନାନ କରିବା ପାଇଁ। ବ୍ରହ୍ମ ମୁହୂର୍ତ୍ତରେ ଆସିକି ତର୍ପଣ କରିବି, ଆସିକି କ'ଣ କରିବି ନା ପୂଜାପାଠ କରିବି, ବନ୍ଦନ କରିବି, ବ୍ରହ୍ମ ମୁହୂର୍ତ୍ତରେ ଈଶ୍ୱର ଆରାଧନା କରିବି। ଯାଇଛନ୍ତି, ଏହି ସମୟରେ ଇନ୍ଦ୍ର ତାଙ୍କର ଗୌତମ ଋଷିଙ୍କର ରୂପ ହେଇକି ଚାଲି ପଳିଆଇଲେ। ସ୍ତ୍ରୀ ଅହଲ୍ୟା ଦେଖିଲେ, କହିଲେ, ହେ ସ୍ୱାମୀ, ମୋର ଯାଇଥିଲ ସ୍ନାନ କରିବା ପାଇଁ, ନଦୀଟା ଏତେ ବାଟ, ସାଙ୍ଗେ ସାଙ୍ଗେ ଗଲ, ସାଙ୍ଗେ ସାଙ୍ଗେ ହେଇ ଆସି ପହଞ୍ଚ, କ'ଣ ଫେରି ଆଇଲେ, କ'ଣ ଦରକାର ନା? ନା, ମୁଁ ଗାଧେଇ ପାଧେଇ ଆସିଛି, ଆଉ ଗୋଟେ କଥା ମୋର ମନେ ପଡ଼ିଲା, ଫେରି ଆସେ ନା କ'ଣ, ମୋ ଭିତରେ ବହୁତ କାମନା, କାମନାରେ ମୁଁ ଜର୍ଜରିତ ହେଉଛି, ତୁମ ସହିତ ଟିକେ ମୁଁ ଅନୁସଙ୍ଗ ଲାଭ କରେ ନା ସ୍ୱାମୀ। ଏମିତି ତ ତୁମେ କେବେ କୁହନି, ଅସମୟ ଇଏ ବ୍ରହ୍ମ ମୁହୂର୍ତ୍ତ, ଇଏ ସମୟରେ ତୁମେ ପୂଜାପାଠ କରିବାର ପ୍ରକୃତ ତୁମର ସମୟ, ଇଏ ସମୟରେ ତୁମ ଭିତରେ କାମନା କେମିତି ଆସୁଛି ନା ନାହିଁ? ସ୍ୱାମୀର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ଧର୍ମ, ପତିବ୍ରତ ଧର୍ମ ତୁ ପାଳନ କର, ପତ୍ନୀ ଧର୍ମ ତୁ ପାଳନ କର, ମୋର ଇଚ୍ଛାକୁ ତୁ ପୂରଣ କର। ଅହଲ୍ୟା ପ୍ରତିବାଦ କଲେ ନାହିଁ, ଛଦ୍ମ ବେଶରେ ଇନ୍ଦ୍ର ଆସିଛନ୍ତି ଜାଣିପାରିଲେ ନାହିଁ, ଇନ୍ଦ୍ରଙ୍କ ସହିତ ଶାରୀରିକ ସମ୍ପର୍କ ହେଇଗଲା। ଏହି ସମୟରେ ଗୌତମ ଋଷି ଆସିକି ସ୍ନାନ ସାରି ଆସି ପହଞ୍ଚିଲେ, ଦେଖିଦେଲେ ସାମ୍ନାରେ ଇନ୍ଦ୍ର ତାଙ୍କର ରୂପ ହେଇଛି ଏବଂ ସ୍ତ୍ରୀଙ୍କର ନିକଟରେ ରହିଛି, ଏବଂ ଇନ୍ଦ୍ରଙ୍କ ଅଭିଶାପ ଦେଲେ, ଯେଉଁ ଯାହାର ଆକର୍ଷିତ ହେଇ ତୁ ଆଜି ମୋରି ରୂପ ଧାରଣ କରି ମୋ ସ୍ତ୍ରୀର ସତୀତ୍ୱ ହରଣ କରିଛୁ, ମୁଁ ତୋତେ ଅଭିଶାପ ଦେଉଛି, ତୋ ଦେହରେ ସହସ୍ର ଜନି ହେଇଯାଏ। ଇନ୍ଦ୍ର ଏଇ କାମନା ଯୋଗୁଁ ଇନ୍ଦ୍ରଙ୍କ ଦେହରେ ସହସ୍ର ଜନି ହେଇଗଲା, ତାଙ୍କର ଅଧପତନ ହେଲା। ଏଭଳି ଆମେ ଜାଣିବା, ନହୁଷ ଗୁରୁଦେବ ଲେଖିଛନ୍ତି ପ୍ରଜ୍ଞାପନ, ନହୁଷ ନିଜର ତପଶ୍ଚର୍ଯ୍ୟା ବଳରେ, ସାଧନା ବଳରେ, ଦାନ ଦକ୍ଷିଣା ବଳରେ ଇନ୍ଦ୍ର ଆସନ ଲାଭ କଲେ। ଇନ୍ଦ୍ରପୁର ଯେତେବେଳେ ରହିଲେ, ଇନ୍ଦ୍ରଙ୍କର ପତ୍ନୀ ସଚୀ ଇତି ରୂପ ଲାଭ ନିଜେ ତାଙ୍କର ସୁନ୍ଦରୀ, ସେ ତାଙ୍କ ପ୍ରତି ଆକର୍ଷିତ ହେଇଗଲେ। ଇନ୍ଦ୍ର ଆସନ ମିଳିଥିଲା ଦାନ ଦକ୍ଷିଣା ଦ୍ୱାରା, ତପଶ୍ଚର୍ଯ୍ୟା ଦ୍ୱାରା, ସେ ସବୁକିଛି ଭୁଲିଗଲେ। କ'ଣ କହିଲେ, ପ୍ରହରୀ ଏ ତାଙ୍କର ଅଙ୍ଗ ରଖିବାନୁ କହିଲେ, କହିଲେ, ଦେଖ ସଚୀ ନିକଟକୁ ତୁମେ ଖବର ପଠାଅ, ସିଏ ମୋ ନିକଟକୁ ଆସିବ, ତା ଏବଂ ମୋ ନିକଟ ଦେହ ଦାନ କରିବ, ମୁଁ ତା ରଙ୍ଗସଙ୍ଗ ଲାଭ କରିବାକୁ ଚାହୁଁଛି। ମୁଁ ଇନ୍ଦ୍ର, ଇନ୍ଦ୍ର ଆସନ ମୁଁ ପାଇଛି, ସିଏ ରାଣୀ, ସିଏ ତାକୁ ସଚୀ ଯେତେବେଳେ ଖବର ପାଇଲେ, କହିଲେ, ଆର ଅଧପତନ ହେଲାଣି, ଇଏ କ'ଣ ଶାସନ କରିବ? ଆଚ୍ଛା ଠିକ୍ ଅଛି, କେମିତି ଆକୁ ପୁଣି ନର୍କକୁ ପଠେଇବ, ମର୍ତ୍ତ୍ୟଲୋକକୁ ପଠେଇବ, ଇନ୍ଦ୍ର ସିଂହାସନ ବିତାଡ଼ିତ କରିବ, ପୁଣି ଥରେ ସ୍ୱାମୀ ବସିବେ ସିଂହାସନରେ, ଇଏ ଚିନ୍ତା କରି ଇନ୍ଦ୍ରାଣୀ ଗୋଟେ ବୁଦ୍ଧି ପାଞ୍ଚିଲେ, କହିଲେ, ଦେଖ ହେ ଅଙ୍ଗରକ୍ଷୀମାନେ, ତୁମେ ଦେବରାଜ ଇନ୍ଦ୍ର ଆସନ ଯିଏ ବସିଛନ୍ତି ନହୁଷ, ତୁମେ ତାଙ୍କୁ ଯାଇ ଖବର ଦିଅ ନା କ'ଣ, ନା ମୁଁ ତାଙ୍କ ପ୍ରସ୍ତାବରେ ରାଜି, ତାଙ୍କ ସହିତ ଅଙ୍ଗସଙ୍ଗ ମୁଁ ଲାଭ କରିବି, ତାଙ୍କର ଅଙ୍ଗସଙ୍ଗ ତାଙ୍କର ସବୁ ଇଚ୍ଛାକୁ ମୁଁ ପୂରଣ କରିବି ଯେ, କିନ୍ତୁ ଗୋଟିଏ ସର୍ତ୍ତ ନା କ'ଣ, ନା ମୁଁ ଯେଉଁ ସବାରିରେ ଯିବି, ସେ ସବାରିରେ ମୋତେ ସବାରି ବାହକମାନେ ମୋତେ କାନ୍ଧେଇକି ନେବେନି, ନା ନା ସିଏ ସବାରିକି ଋଷିମୁନିମାନେ, ସପ୍ତ ଋଷିମୁନିମାନେ କାନ୍ଧେଇକି ନେଉଥିବେ, କାନ୍ଧେଇକି ନେବେ, ମୁଁ ସେଇ ସବାରେ ବସିକି ଯିବି, ସିଏ ବ୍ୟବସ୍ଥା କରନ୍ତୁ। ଏସବୁ ନହୁଷ ଇନ୍ଦ୍ର ଆସନରେ ବସିଛନ୍ତି, ସପ୍ତ ଋଷିମାନଙ୍କୁ ଆଜ୍ଞା ଦେଲେ, ଆଦେଶ ଦେଲେ, ଏ ମୋର ଆଦେଶ ପାଳନ କର, ଯା ସବାରିକି କାନ୍ଧେଇକି ଆଣିବ, ତା ଦେହରେ ବସିଥିବେ କି? ଏ ନାଇଁ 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 ନାଇଁ, ଆମେ ସେ କାମ କରିପାରିବୁନି, ଆମେ ସେ କାମ କରିପାରିବୁ ନାହିଁ, ଆମେ ସେ ସବାରି କାନ୍ଧେଇବୁ, ଗୋଟେ ନାରୀ ସେ ସବାରେ ବସିକି ଆସିବ, ଆମେ ଋଷି ମୁନିମାନେ କାନ୍ଧେବୁ? ନା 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 ନା, ଆମେ ସେ କାମ କରିପାରିବୁନି। ଅହୁଷ କହିଲେ, କହିଲେ କ'ଣ କରିବା, ଇଏ ତ ପ୍ରସ୍ତାବ ରାଜି ହେଉନାହାନ୍ତି,
ଦେଲାଣି। ପୁଣି ଚିନ୍ତା କଲା, ଆଚ୍ଛା ଠିକ୍ ଅଛି, କହିଲା ହଉ ହଉ ଠିକ୍ ଅଛି, ମୋର ତାଙ୍କ ପାଖକୁ ଯିବା ଦରକାର, ସିଏ ମୋ ପାଖକୁ ତାହେଲେ ଆସନ୍ତୁ କି ନା ନହୁସ ଯିଏ ଆମ ସ୍ୱାମୀଙ୍କ ଆସନ ବସିଛନ୍ତି ମୋ ପାଖକୁ ଆସିବେ, ଅନ୍ତପୁରୀକି ମୋ ସହିତ ମୋର ଅଙ୍ଗସଙ୍ଗ ଲାଭ କରିବେ। କିନ୍ତୁ ଜଣେ ନାରୀକି ସିନା ସପ୍ତ ଋଷିମାନେ କାନ୍ଧେଇକି ଆଣିପାରିବେନି, ତାଙ୍କୁ ତ କାନ୍ଧେଇକି ଆଣିପାରିବେ। ପାଲିଙ୍କିରେ ସେ ବସିବେ, ସେ ପାଲିଙ୍କିରେ ସେ ବସିକି ଆସିବେ ମୋ ପାଖକୁ, ମୋ ଅନ୍ତପୁରକୁ, ରାଣୀ ଅନ୍ତପୁରକୁ, ଏବଂ ସେଇ ପାଲିଙ୍କିକି ସପ୍ତ ଋଷିମାନେ କାନ୍ଧେଇଥିଲେ। ନୌସା ଆଜ୍ଞା ଆଦେଶ ଦେଲେ, ଏ ଠିକ୍ ଅଛି, ଯଦି ନାରୀକି ବସିକି ନ ଆଣିପାରିଲ ମୋତେ କାନ୍ଧେଇକି ନେଇ ଚାଲ। ଋଷିମାନେ କହିଲେ ଆର ଅଧପତନ ବେଳ ଆସିଗଲା, କାମନାର ବଶବର୍ତ୍ତୀ ହେଇ ଏଭଳି ସେ ଭୁଲ କରିବାକୁ ବସି ଅପରାଧ, ଠିକ୍ ଅଛି। ନହୁସ ବସିଲେ ପାଲିଙ୍କି ଦେହରେ, ସପ୍ତ ଋଷିମୁନି ମାନେ ପାଲିଙ୍କି କାନ୍ଧେଇଛନ୍ତି, ପାଲିଙ୍କି ଚାଲିଛି ଇନ୍ଦ୍ରାଣୀଙ୍କ ଅନ୍ତପୁରକୁ। ଏତି କାମରେ ଜର୍ଜରିତ ସେ ହେଇଗଲେ, କାମଲାଳ ସେ ଏତି ଆସିଗଲା ତାଙ୍କ ଭିତରେ, ବିରକ୍ତ ହେଇଯାଉଥିଲେ ଋଷିମୁନି। ଏ ଶୀଘ୍ର ଚାଲ, ଡେରି ହେଇଗଲାଣି, ଶୀଘ୍ର ମୁଁ ମୋତେ ପହଞ୍ଚାଅ, କ'ଣ ଧୀରେ ଧୀରେ ଚାଲୁଛ। ଋଷିମୁନି ମାନେ ଦୁର୍ବଳ ଶରୀର ଧୀରେ ଧୀରେ ନେଇକି ଯାଉଥାନ୍ତି, ରାଗି ଯାଇକି ଏହି ସମୟରେ ନହୁସ କ'ଣ କଲେ, ଯେତେବେଳେ ଧୀରେ ଧୀରେ ଯାଉଥିଲା ନହୁସ ଗୋଟେ ଗୋଇଠା ଦି ଜଣେ ଋଷିକି, ସପ୍ତ ଋଷିମାନଙ୍କ ଭିତରେ ଗୋଟେ ଋଷିକି ଗୋଇଠା ପକେଇଲେ, ଆ ଚାଲ କ'ଣ ଏମିତି ମଠେଇ ମଠେଇ ଚାଲୁଛୁ। ଗୋଇଠା ଯେତେବେଳେ ମାରିଛନ୍ତି ନହୁସ ସପ୍ତ ଋଷିମାନଙ୍କ ଭିତରୁ ଜଣକୁ, ଏଇ ସମୟ ସପ୍ତ ଋଷିମାନେ ମାନେ କ'ଣ କର ଅଭିଶାପ ଦେଲେ, ଯେଉଁ କାମନାର ଜର୍ଜରିତ ହେଇ ଆମ ଭଳି ଋଷି ମୁନିମାନଙ୍କ ଉପରେ ଏଭଳି ଅତ୍ୟାଚାର ତୁ କରିଛୁ, ଇନ୍ଦ୍ର ଆସନ ଯେଉଁ ତୋତେ ମିଳିଥିଲା ସେ ଇନ୍ଦ୍ର ଆସନ ତ ମୋର ପୁଣି ଯାଇ ମର୍ତ୍ତ୍ୟ ଲୋକରେ ତୁ ଯାହା ପଡ଼, ମୃତ୍ୟୁ ଲୋକରେ ପୁଣି ଯାଇ ପହଞ୍ଚିଲେ ମୃତ୍ୟୁ ଲୋକରେ। ତେଣୁ ସେଇଥିପାଇଁ ସକଳ ନା ଆସିଲେ ଐଶ୍ୱର୍ଯ୍ୟମାନ ମଦମାଛର ଆବର କାମ କ୍ରୋଧ ଲୋଭ ଦମ୍ଭ ଗର୍ବମାନ ସର୍ବଙ୍ଗୁ ପରିହର। କହିଲେ ବାବୁରେ କାମ, ପ୍ରଥମେ କାମନା ଦମନ କର, ଦ୍ୱିତୀୟ ହେଲା କ୍ରୋଧ। କ୍ରୋଧ ଆମ ଭିତରେ କେତେବେଳେ ଆସେ, କ୍ରୋଧଟା କେତେବେଳେ ଆସେ, ଘରେ ଗୋଟେ ସୁନ୍ଦର ଜିନିଷଟି ଘରେ ଥିବ, ଆକ୍ୱାରିୟମ୍ଟା ଘରେ ଅଛି, ତାକୁ ଆପଣଙ୍କ ପୁଅ କ'ଣ କରୁଛି ନା ମାଛ ତା ଦେହରେ ଆପଣ ଛାଡ଼ିଛନ୍ତି, ସେ ମାଛ ଅଛି ସେ ଆକ୍ୱାରିୟମ୍ରେ, ସେ ପୁଅ ଆପଣଙ୍କର ଆକ୍ୱାରିୟମ୍ଟାକୁ ଭାଙ୍ଗିଦେଲା ପକେଇକିରି ଦହିବା ହାତ, ଆପଣ ରାଗିଲେ, ରାଗିକି ତାକୁ ଗାଳି ଗୁଳଜ କରି ମାଡ଼ ମଧ୍ୟ ଦେଲେ, କି କୌଣସି ଟିଭି ଆପଣଙ୍କ ପୁଅ ଭାଙ୍ଗିଦେଲା, କି ଗୋଟେ ଟେପ୍ ରେକର୍ଡ଼ଟି ଆପଣଙ୍କ ପୁଅ ଭାଙ୍ଗିଦେଲା ଘରେ, ଆପଣଙ୍କର ପ୍ରିୟ ବସ୍ତୁକୁ ଆପଣଙ୍କ ଛୁଆ ଆପଣଙ୍କ ସନ୍ତାନ ଭାଙ୍ଗିଦେଲା, ଇଏ ଆପଣଙ୍କ ସ୍ତ୍ରୀ ଭାଙ୍ଗିଦେଲା, ଆପଣ ରାଗିକିରି କ'ଣ କରିବେ, ବାଡ଼ିବେ ଗାଳି ଦେବେ, କ୍ରୋଧ। କ୍ରୋଧର ସମୟ ହେଉଛି କ'ଣ, ଅତୀତ ଘଟଣା, ଅତୀତ କାଳ, ଗୋଟେ ଘଟଣାଟି ଘଟିଗଲା ପରେ ଆମ ମନ ଭିତରେ କ୍ରୋଧ ଆସୁଛି, ଘଟି ସାରିଲାଣି କ୍ରୋଧ ଆସୁଛି, ତାପରେ ଆସେନା, ଆଉ ତାର ସମୟ ହେଉଛି ଅତୀତ କାଳ। ଯଦି ଅତୀତ କାଳ ପାଇଁ, ଅତୀତ ଘଟଣା ପାଇଁ ଆମ ଭିତରେ କ୍ରୋଧ ଆସୁଛି, ରାଗ ଆସୁଛି, ସେ କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିବାକୁ ହେଲେ, କ୍ରୋଧକୁ ଦମନ କରିବାକୁ ହେଲେ କ'ଣ କରିବା, ନା ସେ ଅତୀତ କାଳକୁ ଭବିଷ୍ୟତ କାଳ ସହିତ ଯୋଡ଼ିଦେବା। ଅତୀତରେ ଏଇଭଳି କ୍ରୋଧ ଆସିଥିଲା ବୋଲି ଭବିଷ୍ୟତ କାଳ ସହିତ ଯୋଡ଼ିବା, ଏ ତ ଘଟଣା ଘଟିଗଲାଣି, ମୋ ଛୁଆ ଭାଙ୍ଗି ସାରିଲାଣି ଏ ଜିନିଷଟା, ମୁଁ ତାକୁ ଯଦି ବାଡ଼େଇବିନି ଭବିଷ୍ୟତରେ ତାର କିଛି ଅସୁବିଧା ହେଇଯିବନି ତ, ପାହାରଟା ପକେଇବି ତା ମୁଣ୍ଡରେ ବାଜିକି ମୁଣ୍ଡ ଫାଟିଯିବନି ତ, କିଛି ଅସୁବିଧା ହେଇଯିବନି ଛୁଆର, ମୋ ସ୍ତ୍ରୀର କାଳେ ଅସୁବିଧା ହେଇଯିବ, ନାହିଁ ନାହିଁ ମୁଁ ତାକୁ ଘଟଣା ଘଟିଗଲାଣି ସେ ଚାରିଗଡ଼ ଆଗ ଫେରି ଆସିବ ନା ରାଗିବି। ତେଣୁ ଅତୀତ କାଳକୁ ଭବିଷ୍ୟତ କାଳ ସହିତ ଯୋଡ଼ିଦେବା, ତାହେଲେ କ୍ରୋଧ ଉପରେ ବିଜୟ ପ୍ରାପ୍ତ କରିହେବ, କ୍ରୋଧକୁ ବଶୀଭୂତ କରିହେବ। ଆଉ ହେଲା ଲୋଭ, ମଣିଷ ଭିତରେ ଲୋଭ ଆସେ କାହିଁ, ଭବିଷ୍ୟତ ପୁଅ ପାଇଁ, ନାତି ପାଇଁ, ପଣ ନାତି ପାଇଁ, ଆକ୍ସିସ୍ ବ୍ୟାଙ୍କ, ଆଇସିଆଇସି ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ, SBI ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରି ରଖିଦିଅ, ତିନି ତାଲା ବିଲ୍ଡିଂ କରିଦିଅ, ଜମିବାଡ଼ି ବହୁତ କିଣିଦିଅ, ଧାନ ଚାଉଳ ଟଙ୍କା ପଇସାର ଅଭାବ ନଉ, ବ୍ୟାଙ୍କ ଡିପୋଜିଟ୍ ବହୁତ ଥାଉ, ପୁଅ ନାତି ଭୋଗ କରିବେ, ଟାଉଟରୀ କରି, ଦୁର୍ନୀତି କରି, କଳାବଜାରୀ କରି ଆମେ ଅସତ ଧନ ରୋଜଗାର କରନ୍ତି, ଅସତ ଧନ ବଢ଼ିଲା ବେଳେ ବଢ଼େ ବହୁତ ଗଲାବେଳେ ଯାଏ ମୂଳ ସହିତ,
ଇଏ ବଢ଼ିଲା ବେଳେ ଜୋରରେ ବଢ଼ୁଥିବ, ଗଲାବେଳେ ମୋ ସହିତ ଚାଲିଗଲେ ବାପା। ଧନଟାକୁ କେହି ରଖିପାରି ନାହାନ୍ତି, ଧନଟା ସବୁକିଛି ନୁହେଁ, ବାରମ୍ବାର ଆଲୋଚନା କରିଛି ନା, ବାପ ବଡ଼ା ହେ ଭୈୟା ସବସେ ବଡ଼ା ରୂପୈୟା। ଆଜିର ସମାଜରେ ଆଜିର ଦୁନିଆରେ କ'ଣ ବଡ଼, ପୁଅ ପାଇଁ ତା ବାପ ବଡ଼ ନା? ନା ବାପ ବଡ଼ା ହେ ଭୈୟା ସବସେ ବଡ଼ା ରୂପୈୟା, ବାପ ବଡ଼ ନୁହଁ ସବସେ ବଡ଼ା ରୂପୈୟା, ରୁପିଆଟା ସମସ୍ତଙ୍କ ପାଇଁ ବଡ଼। ଏ ଧନକୁ କିଏ ରଖିପାରିଛି ନା, ନେଇକି ଯାଇଛି ନା ଆମେ ଯିବା ନା? ତେଣୁ ଲୋଭ କାହା ପାଇଁ କରୁଛନ୍ତି, ପୁଅ ପାଇଁ ନେଇକି ତ ଯିବା ନାହିଁ, ନାତି ପାଇଁ ରଖୁଛନ୍ତି ସାଇତିକି ବ୍ୟାଙ୍କରେ। ହଁ ମୁଁ ନେଇକି ସିନା ଯିବିନି ଟଙ୍କା, ମୁଁ ନେଇକି ସିନା ମରିଗଲା ପରେ ନେଇକି ସାଙ୍ଗରେ ଯିବିନି ଧନ କୋଠା ଗାଡ଼ି, ଆଉ ମୋ ପୁଅ ଭୋଗ କରିବିନି, ମୋ ପରେ ମୋ ପୁଅ ଭୋଗ କରିବ, ତାପରେ ତା ପୁଅ ଭୋଗ କରିବ, ମୋ ନାତି ଭୋଗ କରିବ, ତାପରେ ତା ପୁଅ ଭୋଗରେ ମୋ ପଣ ନାତି ଭୋଗ କରିବ, ରଖି ଦେଇଯାଉଛି ତାଙ୍କ ପାଇଁ ନା। ହେ ଧନ ତାଙ୍କ ପାଇଁ ରଖିଯାଉଛି, ରଖ ପୁଅ ମଦୁଆ ହେଇଯିବ, ଯଦି ପୁଅ ଯଦି ଜୁଆରିଆ ହେଇଗଲା, ପୁଅ ଯଦି ନଷ୍ଟ ଚରିତ୍ର ହେଇଗଲା, କୁସଂସ୍କାରୀ ହେଇଗଲା, ରଖିଲେ କ'ଣ ହବ, ବସି ଖାଇଲେ ନଈ ବାଲି ସରି, ଇଏ ସବୁଯାକ ପାପଧନ ପ୍ରାୟଶ୍ଚିତରେ ଯିବ, ଗଲାବେଳେ ମୂଳ ସହିତ ଚାଲିଯିବ ରେ ବାପା। ପୁଅ ନାତି ପାଇଁ ଯେତେ ଔଷଧ ଆକାରରେ ରୋଜଗାର କରି ରଖିଦେଇ ଯା, କିଛି ସେ ଭୋଗ କରିପାରିବେ ନାହିଁ, ଯଶ ଅର୍ଜନ କରିପାରିବେ ନାହିଁ। ତେଣୁ ହେ ସୁଧେୟାନି, ତେଣୁ ଲୋଭ କାହା ପାଇଁ କରୁଛନ୍ତି ନା, କାମ କ୍ରୋଧ ଲୋଭ ଇଏ ତିନିଟା ପରେ ବିଜୟ ପ୍ରାପ୍ତ କରନ୍ତୁ, ଆର କାଳକୁ ପରିବର୍ତ୍ତନ କରନ୍ତୁ। ଲୋଭ ଆସିଲା ଭବିଷ୍ୟତ କାଳ ପାଇଁ, ଭବିଷ୍ୟତ ପାଇଁ ସାଇତିକି ରଖିବା, କିନ୍ତୁ ତାକୁ ବର୍ତ୍ତମାନ କାଳ ସହିତ ଯୋଡ଼ି ଯୋଡ଼ିଦେବା। ଭବିଷ୍ୟତକୁ କିଏ ଦେଖିଛି, କାଳେ କ'ଣ ତାକୁ ବର୍ତ୍ତମାନ କାଳ ସହିତ ଯୋଡ଼ନ୍ତୁ। ବାଲ୍ୟ କାଳୁ ଧର୍ମ ଧନ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ କେ ଜାଣି କାହାର ମୃତ୍ୟୁ କାଳ ଆଜି ହୋଇଯିବ ଉପଗତ। ବାଲ୍ୟକାଳ ଧର୍ମ ରୂପକ ଧନ ସଞ୍ଚୟ କର, ତେଣୁ ସେଇଥିପାଇଁ ଗଲେ କାମ କ୍ରୋଧ ଲୋଭ ଆକନ୍ଦ ଅସ୍ଥେୟ, ୟାକୁ ସବୁ ଅଙ୍ଗରୁ ପରିହାର କରିବା ଦରକାର, ପରିବାର ଭିତରେ ସଂସାର ଭିତରେ। ତେଣୁ ଜମରେ ଆସିଲା କ'ଣ, ଅହିଂସା ସତ୍ୟ ଅସ୍ଥେୟ, ୟା ପରେ ହଉଛି ବ୍ରହ୍ମଚର୍ଯ୍ୟ। ଶରୀରସ୍ଥ ବ୍ରହ୍ମକୁ ଅବିଚଳିତ ଓ ଅବିକୃତ ଅବସ୍ଥାରେ ଧାରଣ କରିବାର ନାମ ବ୍ରହ୍ମଚର୍ଯ୍ୟ, ଅବିଚଳିତ ଭାବରେ ଧାରଣ କରିବା। ସହଜେ ଶୃଙ୍ଗୀ ସିଂହ ଜଣେ ପ୍ରଶ୍ନ କରିଥିଲେ, ଗୁରୁଦେବ ଏ ବ୍ରହ୍ମଚର୍ଯ୍ୟର ଅର୍ଥ କ'ଣ, ବ୍ରହ୍ମଚର୍ଯ୍ୟ କେମିତି ଆମେ ପାଳନ କରିବା, ଖାଲି କ'ଣ ଶରୀର ଦ୍ୱାରା ନା? ସକଳ ତ୍ୟାଗ କରିଲେ ମଧ୍ୟ ବ୍ରହ୍ମଚର୍ଯ୍ୟ ବ୍ରତ ତ୍ୟାଗ କରିବା ଅନୁଚିତ ଉଚିତ ନୁହଁ। ମହାତ୍ମା ଗାନ୍ଧୀଙ୍କର ଆଖିରେ ତେଜ ଥିଲା, ଇଂଲଣ୍ଡରୁ ଯେଉଁ ବ୍ୟାରିଷ୍ଟର ମାନେ ଆସୁଥିଲେ ତାକୁ କୁହାହଉଥିଲା, ଯାଉଛ ତୁମେ ସେଠି ଯିଏ ଅଛି ମହାତ୍ମା ଗାନ୍ଧୀ ତା ଆଖିରେ ଆଖି ମିଳେଇ କଥାବାର୍ତ୍ତା କରିବେ, ଯିଏ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି, ବ୍ରହ୍ମକୁ ଧାରଣ କରି ରଖନ୍ତି, ନଷ୍ଟ କରନ୍ତି ନାହିଁ, ତାଙ୍କ ଆଖିରେ ଏକ ତେଜ ଆସିଥାଏ, ଜ୍ୟୋତି ଆସିଥାଏ, ଯାହା ସହିତ ଆଖି ମିଳେଇକି ସେମାନେ କଥାବାର୍ତ୍ତା କରିବେ, ଇଏ ଯାହା ଚିନ୍ତା କରୁଥିବ ଯାହା ଚାହୁଁଥିବ ସେ ଲୋକଟି ସେଇଆ କରିବ, ଇଏ ହେଉଛି ବ୍ରହ୍ମଚାରୀର ଲକ୍ଷଣ, ବ୍ରହ୍ମଚାରୀର ଇଏ ହେଉଛି ଗୁଣ। ଆଉ ଯିଏ ବ୍ରହ୍ମଚର୍ଯ୍ୟକୁ ନଷ୍ଟ କରିଦିଏ, ବ୍ରହ୍ମକୁ ଧାରଣ କରେ ନାହିଁ, ତାକୁ ନଷ୍ଟ କରେ, ସେ ମୁଣ୍ଡ ଆଖି ଚାକାର ଆଖିରେ ଆଖି ମିଳେଇ କଥାବାର୍ତ୍ତା କରିପାରିବେ। ଆପଣଙ୍କ ସହିତ ଜଣେ କଥାବାର୍ତ୍ତା କରୁଥିବ, ଦେଖିବେ ଆପଣଙ୍କ ଆଖିକି ସେ ଚାହିଁପାରିବ ନାହିଁ, ଯଦି ଆପଣ ବ୍ରହ୍ମଚାରୀ ହେଇଥିବେ, ବ୍ରହ୍ମଚର୍ଯ୍ୟ ବ୍ରତ ଯଦି ପାଳନ କରୁଥିବେ ବିବେକାନନ୍ଦ ଭଳି, ଆଖିରେ ଆଖି ମିଳିପାରିବ ନା, ଆଖି ମୁଣ୍ଡ ତଳୁ କରିଦେବ, ଯିଏ ବ୍ରହ୍ମ ନଷ୍ଟ କରୁଥିବ। ତେଣୁ ସକାଳ ତେଜିବ ତାକୁ ନା ତେଜିବ ବ୍ରହ୍ମଚାର୍ଯ୍ୟ ବୀର ବ୍ରତା, ବ୍ରହ୍ମଜ୍ଞାନୀ ହେଲେ ପାଇବୁ ନନ୍ଦନ ସ୍ୱର୍ଗ ସୁଖ ତୁହି ଭୋଗ। ଯଦି ସକଳ ତ୍ୟାଗ କରିଦେ, ବ୍ରହ୍ମଚର୍ଯ୍ୟ ତ୍ୟାଗ କର, ତାକୁ ତ୍ୟାଗ କରା, ତାକୁ ଧାରଣ କରିଥିଲେ ସ୍ୱର୍ଗ ସୁଖ ତତେ ମିଳିବ। ଆଜି ଏ ବିଷୟ ଆମେ ଆଲୋଚନା କଲେ, ହେ ଜ୍ଞାନୀଗୁଡ଼ି ମାନେ ବ୍ରହ୍ମଚର୍ଯ୍ୟ ବିଷୟ ଆସନ୍ତାକାଲି ଆଲୋଚନା କରିବା, ଏ ବିଷୟରେ ବିସ୍ତୃତ ଭାବରେ। ଆଉ ତ ସମୟ ହେଇଛି, ବାଣୀକି ବିରାମ ଦେବା, ଅନୁଚିନ୍ତାଟେ କହି ଆଜିର ଅନୁଚିନ୍ତା। ଆପଣ ଘର କରିଥିବେ କୋଠା ଘର ବା ଚାଳ ଘର କରିଥାନ୍ତି, ଆଜିକାଲି ତ ଚାଳ ଘର ନାହିଁ, ସବୁ ଗାଁ ଗଣ୍ଡାରେ ସବୁ ଘରେ ଘରେ ସବୁ କୋଠା ଘର ହେଇଗଲେ।
ଉଠାଗର କରିଛନ୍ତି, ଦେଖିଥିବେ ଅନେକ ଜାଗାରେ ସ୍କାଏଲାଇଟ୍ ଆପଣଙ୍କର ଥିବ। ସେ ସ୍କାଏଲାଇଟ୍ରେ କ'ଣ ହୁଏ ନା, ପ୍ରାୟ ଅନେକ ଜାଗାରେ ପାରା ଗୁଡ଼ିକ ଆସିକି ସବୁ ଡାଙ୍ଗ ଆଣିକି ସେଠି ବସା କରିକି ଥାଆନ୍ତି, ପାରା ଥାଆନ୍ତି ଏବଂ ସେଠି ଝାଡ଼ା କରନ୍ତି, ପାରା ଅଣ୍ଡା ଦିଅନ୍ତି। ଆମେ କ'ଣ କରନ୍ତି, ତାଙ୍କୁ ବସାକୁ ଭାଙ୍ଗନ୍ତି, ପାରାକୁ ଘଉଡ଼େଇ ଦିଅନ୍ତି, କାହିଁକିନା ଛାତଟା ଆମର ଅପରିଷ୍କାର ହେଇଯିବ, ତଳଟା ଅପରିଷ୍କାର ହେଇଯାଉଛି। ଏମିତି କରନ୍ତି ନା ଆପଣମାନେ, ଭୁଲରେ କରିବେନି। ପାରା ଯଦି ଆପଣଙ୍କ ଘରେ ସ୍କାଇଲାଇଟ୍ ଭିତରେ ଯଦି ରହିଲା, ହୁଏତ ଆପଣ ଘର ଅପରିଷ୍କାର ହେଇଯିବ, ତା ପାଇଁ ଅଲଗା ବ୍ୟବସ୍ଥା କରିବେ। ଯଦି ଆସିକି ରହିବା ପାଇଁ ଚାହୁଁଛନ୍ତି ପାରାମାନେ, ଜାଣିବେ ଆପଣ ପୂର୍ବ ଜନ୍ମର କିଛି ସଂସ୍କାର ରହିଛି, ଭଲ ସୁକୃତ ରହିଛି, ସେଇ ଜାଗାରେ ଆପଣ ଗୋଟେ ତା'ର ରହିବା ପାଇଁ ଗୋଟେ ବ୍ୟବସ୍ଥା କରିଦେବେ। ଛୋଟ ଆପଣ ଟୋକେଇ ଭଳିଆ ସେଠି ଟାଙ୍ଗିଦେବେ, ତାରି ଭିତରେ ସେମାନେ ରହିବେ, ଆପଣଙ୍କ ଘରକୁ ଲାଗିକି ସେଟା ଟଙ୍ଗା ହେଇକି ଥିବ। ରହିଲେ ଆପଣଙ୍କ ଘରେ ଏକରେ ଅଶାନ୍ତି କେବେ ଦେଖାଦେବନି, ଲେଖିକି ରଖନ୍ତୁ। ପାରା ଆପଣଙ୍କ ଘରେ ରହିବେ ତ ଅଶାନ୍ତି ଦେଖାଦେବ ନାହିଁ, ଦ୍ୱିତୀୟତଃ ଆପଣ ଘରେ ଅଭାବ ପଡ଼ିବ, ଅଭାବ ପଡ଼ିବ। ବିନା କାରଣରେ ଆପଣଙ୍କ ଘରେ ଯେଉଁ କଳିକଜିଆ ଯଦି ଝଗଡ଼ା ହେଉଥିବ, ବା ପୁଅ ପୁଅ ଭିତରେ, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ଶାଶୁ ଶ୍ୱଶୁର ଶାଶୁ ବୋହୂ ଭିତରେ, ବିନା କାରଣ କିଛି କାରଣ ନଥିବ, ଆପଣ ଦେଖୁଥିବେ ବେଳେବେଳେ ଝଗଡ଼ା ଝାଟି ଜୋରରେ ହୁଏ। ଏଥିରେ କାରଣ କ'ଣ, କାହିଁକି ଝଗଡ଼ା ନଥିବ, କାହିଁକି ସିଏ କାହିଁକି ଏମିତି ମୋତେ ଚାହିଁଲା, କି ଏମିତି ପଦଟିଏ କହିଲା, ବିନା କିଛି କାରଣ ନଥିବ, ସେଭଳି ବଡ଼ଟା ବିନା କାରଣ ଘରେ ଅଶାନ୍ତି ଝଗଡ଼ା। କିନ୍ତୁ ଯଦି ଆପଣଙ୍କ ଘରେ ପାରା ରହୁଛି, ତା'ର ଯଦି ବ୍ୟବସ୍ଥା ଆପଣ କରିଥିବେ, ଘୋଡ଼ନ୍ତୁ ନାହିଁ, ସେ ଘରେ ଅଶାନ୍ତି ଦେଖାଦେବ ନାହିଁ, ବିନା କାରଣରେ କଳିକଜିଆ ଝଗଡ଼ା ହେବ ନାହିଁ, କି ଘରେ ଆପଣଙ୍କର ଅଭାବ ମଧ୍ୟ ପଡ଼ିବ ନାହିଁ, କେବେ ହେଲେ ଅଭାବ ପଡ଼ିବ ନାହିଁ। ଯେତେ ଆବଶ୍ୟକ ଯେଉଁ ଜିନିଷ ଥିବ, ସେ କେଉଁ ବାଟରେ ହେଲେ ପୂରଣ ହୋଇଯିବ, କେଉଁ ବାଟରେ ହେଲେ ପୂରଣ ହୋଇଯିବ, ଯଦି ଆପଣଙ୍କ ଘରେ ପାରା ଥିବେ। ଆଉ ଗୋଟିଏ କଥା, ସେ ପାରାକୁ ଆପଣ କିଛି ତ ଖାଇବାକୁ ଦେବେ, ପ୍ରତିଦିନ କିଛି ଖାଇବାକୁ ପାରାକୁ ଦିଅନ୍ତୁ। ଆପଣଙ୍କର ଯଦି କିଛି ପୂର୍ବ ଜନ୍ମର କର୍ମଫଳ ଅନୁସାରେ ଯଦି ଦାରିଦ୍ର୍ୟ ହେବାର ଥିବ, ଆଜି ଯଦି କିଏ ଧନିକି କରିବେ ତ ପୂର୍ବ ଜନ୍ମର ପ୍ରାରବ୍ଧ, ଯଦି ଦରିଦ୍ରତା ଦୋଷ ରହିଛି, ଦରିଦ୍ରତା ଭୋଗ କରିବାକୁ ପଡ଼ୁଥିବ ପୂର୍ବ ଜନ୍ମର କର୍ମଫଳ ଅନୁସାରେ, ତାହେଲେ ସେ ଦରିଦ୍ରତା ନିବାରଣ ହୋଇଯିବ। ପ୍ରତିଦିନ ଆପଣଙ୍କ ଘରେ ବାସ କରୁଥିବା ପାରାକୁ ଯଦି ଆପଣ ଖାଇବାକୁ ଦିଅନ୍ତୁ, ଏ ଥିଲା ଆଜିର ଅନୁଚିନ୍ତା। ବିଦାୟ ଦିଅନ୍ତୁ। ହରିଓମ୍। ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।